ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରିଡ଼ାମାଳି ଗ୍ରାମର ଲକ୍ଷ୍ମୀନଗର ସାହିରେ ଗତକାଲି ବିଳମ୍ବିତ ରାତିରେ ତିନି ଜଣଙ୍କ ଘରୁ ଲୁଟ୍ ହୋଇଛି। ସୁନା ଗହଣା ଖାଦ୍ୟ ସାମଗ୍ରୀ ସମେତ ପ୍ରାୟ 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମୀନଗର ସାହିର ବିଭୂତିଭୂଷଣ ଲେଙ୍କା, ଶ୍ରୀବତ୍ସ ଖୁଣ୍ଟିଆ, ମିନତୀ ବେହେରାଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ତିନି ଜଣ ଯାକ ଲୋକଙ୍କ ଘରେ ଘରର ଝରକା ଓ କବାଟ ତାଳି ଦୁର୍ବୃତ୍ତମାନେ ଘରେ ପଶିଥିବା ବେଳେ ବିଭୂତିଙ୍କ ଘରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଲୁଟ୍ ହୋଇଥିବା ବେଳେ ଶ୍ରୀବତ୍ସ ଖୁଣ୍ଟିଆଙ୍କ ଘରୁ ଆସବାବପତ୍ର ଓ ନଗଦ 15,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ମିନତୀ ଘରେ ନଥିବା ବେଳେ କବାଟ ଝରକା ତାଡ଼ି ଗୋଟିଏ ସୁନା ଚେନ୍, ତିନିହଳ ସୁନା କାନଫୁଲ, ରୂପା ପାଉଁଜି ସମେତ ନଗଦ 5,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଚୋରି କରୁଥିବା ବେଳେ ସିସିଟିଭି ଫୁଟେଜ୍ରେ ଧରାପଡ଼ିଥିବା ବେଳେ ଖବର ପାଇ କାମାକ୍ଷାନଗର ପୋଲିସ ଲକ୍ଷ୍ମୀନଗରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଦୀପ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍।